ହ୍ୟାଲୋ, ହାଏ, ନମସ୍କାର। ମୁଁ ରଶ୍ମିପ୍ରଭା ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ପୁଣି ଏକ କାହାଣୀ ଆପଣମାନଙ୍କ ପାଇଁ ନେଇ ଆସିଛି। କାହାଣୀର ଶୀର୍ଷକ ଅମୂଲ୍ୟ ଜ୍ଞାନ। ହିମାଳୟ ପାଦଦେଶରେ ଜଣେ ମହାନ ଗୁରୁ ରହୁଥିଲେ। ତାଙ୍କଠାରୁ ବିଦ୍ୟାର୍ଜନ କରିବା ପାଇଁ ଦୂରଦୂରାନ୍ତରୁ ଅନେକ ଛାତ୍ର ତାଙ୍କ ଆଶ୍ରମକୁ ଆସୁଥିଲେ। ସେ ଅତ୍ୟନ୍ତ ମହାନ ତପସ୍ୱୀ, ଗୁଣୀ, ଜ୍ଞାନୀ ତଥା ଛାତ୍ରବତ୍ସଳ ଥିଲେ। ଦିନେ ତାଙ୍କର ଜଣେ ଛାତ୍ର କହିଲା, ଗୁରୁଦେବ, ଆପଣ ତ ଏତେ ମହାନ, ତାହେଲେ ଆପଣଙ୍କ ଗୁରୁ ତ ନିଶ୍ଚୟ ଅତ୍ୟନ୍ତ ମହାନ ହୋଇଥିବେ। ଦୟାକରି ଆପଣ ଆପଣଙ୍କ ଗୁରୁଙ୍କ ବିଷୟରେ କିଛି କୁହନ୍ତୁ। ଗୁରୁଦେବ କହିଲେ, ହଁ ହଁ, ମୋ ଜୀବନରେ ତ ଅନେକ ଗୁରୁ ଅଛନ୍ତି, ହେଲେ ସେମାନଙ୍କ ମଧ୍ୟରୁ ମୋର ତିନି ଜଣ ଶ୍ରେଷ୍ଠ ଗୁରୁ ଅଛନ୍ତି। ସେମାନଙ୍କ ଠାରୁ ତ ମୁଁ ଅମୂଲ୍ୟ ଜ୍ଞାନ ପାଇଛି। ମୋର ପ୍ରଥମ ଗୁରୁ ହେଲେ ଜଣେ ଚୋର। ଚୋର କେମିତି ଗୁରୁ ହୋଇପାରିବ? ଆପଣ ଥଟ୍ଟା କରୁଛନ୍ତି, ଶିଷ୍ୟଟି ପଚାରିଲା। ଗୁରୁ କହିଲେ, ହଁ, ଚୋର। ମୁଁ ଦିନେ ଏକ ଗ୍ରାମ ଦେଇ ଯାଉଥିବା ସମୟରେ ଦେଖିଲି, ଜଣେ ଚୋର ଜଣଙ୍କର କାନ୍ଥ କଣା କରୁଛି। ମୁଁ ତା ପାଖକୁ ଯାଇ କହିଲି, ଭାଇ, ମୁଁ ଦୀର୍ଘ ଏକ ମାସ ହେବ ହିମାଳୟରୁ ଚାଲି ଚାଲି ଏତେ ବାଟ ଆସିଲିଣି। ତେଣୁ ମୁଁ କୌଣସି ଏକ ସ୍ଥାନରେ କିଛି ଦିନ ଆଶ୍ରୟ ନେବାକୁ ଚାହୁଁଛି। ମୋତେ ଟିକେ ସାହାଯ୍ୟ କରିପାରିବ? ଚୋରଟି ମୋତେ ନିଜ ସାଙ୍ଗରେ ତା କୁଡ଼ିଆକୁ ନେଇଗଲା ଓ କହିଲା, ଆପଣ ତ ସାଧୁସନ୍ଥ ଲୋକ, ଆପଣ କ'ଣ ମୋ ଭଳି ଜଣେ ଚୋର ସହିତ ରହିପାରିବେ? ମୁଁ କହିଲି, ହଁ, କାହିଁକି ନୁହେଁ? ତାପରେ ସେ ମୋର ରହିବା ଓ ଖାଇବାର ବ୍ୟବସ୍ଥା କରିଦେଲା। ସେ ବହୁତ ଖୁସି ମିଜାଜର ଲୋକ ଥିଲା। କେତେବେଳେ ସେ ଚୋରି କରିବାରେ ସଫଳ ହେଉଥିଲା ତ କେତେବେଳେ ବିଫଳ। ସେ ଯେବେ ବିଫଳ ହୋଇ କୁଡ଼ିଆକୁ ଫେରୁଥିଲା, ସେ କେବେ ବି ମନ ଦୁଃଖ କରୁନଥିଲା। ସେ ନିଜ ଖଟିଆରେ ଶୋଇ ଆକାଶକୁ ଅନେଇ ଶୋଇଯାଉଥିଲା। ସେ ତା ଜୀବନକୁ ଅତି ଆନନ୍ଦରେ କଟାଉଥିଲା। ତେଣୁ ନିଜ ଜୀବନରେ କେବେ ବି ନିରାଶ ହେବା ନାହିଁର ଶିକ୍ଷା ମୁଁ ତାଙ୍କଠାରୁ ହିଁ ଶିଖିଛି। ଏହାପରେ ମୋର ଦ୍ୱିତୀୟ ଗୁରୁ ହେଉଛି ଗୋଟିଏ କୁକୁର। ଛାତ୍ର ପଚାରିଲା, କୁକୁର? ହଁ, କୁକୁର। ଦିନେ ଦେଖିଲି, ଗୋଟିଏ କୁକୁରକୁ ବହୁତ ଶୋଷ ଲାଗୁଛି। ସେ ଯେତେ ଥର ନଦୀ କୂଳକୁ ପାଣି ପିଇବାକୁ ଯାଉଥାଏ, ସେତେ ଥର ସେ ତା'ର ଛାଇକୁ ଦେଖି ଡରି ପଳାଇ ଯାଉଥାଏ। କିନ୍ତୁ ଯେତେବେଳେ ଶୋଷ ତା'ର ଅଧିକ ବଢ଼ିଗଲା, ସେ ତା'ର ଛାଇକୁ ନ ଡରି ନଦୀକୁ ଡେଇଁ ପଡ଼ିଲା। ଡେଇଁବା ଫଳରେ ତା ଛାଇ କୁଆଡ଼େ ଉଭାନ ହୋଇଗଲା। କିନ୍ତୁ ସେ ପହଁରା ଜାଣିନଥିବାରୁ ବୁଡ଼ିବାକୁ ଲାଗିଲା। ତାପରେ ସେ ଜୋର ଜୋର କରି ନିଜ ପାଦ ସବୁକୁ ଚଲାଇବାକୁ ଲାଗିଲା ଓ ପହଁରିବାକୁ ଆରମ୍ଭ କଲା ଏବଂ ନଦୀର ଅନ୍ୟ ପଟରେ ଯାଇ ପହଞ୍ଚିଗଲା। ତେଣୁ ମୁଁ ସେହିଦିନ ହିଁ ଶିଖିଲି ଯେ ନିଜକୁ ଡରି ପଳାଇ ଯାଅ ନାହିଁ, ବରଂ ତା'ର ସାମ୍ନା କର। ମୋର ତୃତୀୟ ଗୁରୁ ହେଉଛି ଜଣେ 10 ବର୍ଷର ବାଳକ, ଯିଏକି ହାତରେ ଗୋଟିଏ ଦୀପ ଜଳାଇ ନିଜ ଘର ଆଡ଼କୁ ଯାଉଥିଲା। ମୁଁ ତାକୁ ଅଟକାଇଲି, କାରଣ ମୁଁ ତା'ର ପରୀକ୍ଷା ନେବାକୁ ଚାହୁଁଥିଲି। ତେଣୁ ମୁଁ ତାକୁ ପଚାରିଲି, ପୁଅ, ତୁମେ ଯେଉଁ ଦୀପ ହାତରେ ନେଇ ଯାଉଛ, ତା ଦେହରେ ଏତେ ଆଲୋକ କେଉଁଠୁ ଆସିଲା? ବାଳକଟି ମୋତେ ଚାହିଁଲା। ତାପରେ ଦୀପଟିକୁ ଲିଭାଇ ଦେଇ କହିଲା, ଆପଣ କ'ଣ ଦେଖିପାରିଲେ କି ଦୀପରୁ ଆସିଥିବା ଆଲୋକଟି କେଉଁଆଡ଼େ ପଳାଇଗଲା ବୋଲି? ତେଣୁ ଏ ଯୁଆଡ଼େ ଚାଲିଗଲା, ସେହିଠାରୁ ହିଁ ସେ ଆସିଥିଲା। ମୁଁ ସେହି ବାଳକଟିକୁ ପ୍ରଣାମ କଲି। ତେଣୁ ପିଲାମାନେ, ଏ ଜୀବନ ଆମର, ଏ ଜୀବନ ହିଁ ଆମର ସଚ୍ଚା ଗୁରୁ। ଆମେ ଯଦି ଆମର ମନକୁ ଖାଲି କରି ଦେଖିପାରିବା, ତେବେ ଏଠାରେ ଥିବା ପ୍ରତ୍ୟେକ ଜିନିଷ ଆମର ମାର୍ଗଦର୍ଶନ କରିପାରିବ ଓ ଆମକୁ ବଞ୍ଚିବା ପାଇଁ ଉଚିତ ପ୍ରେରଣା ଦେଇପାରିବ। Thank you.